2 ପରିଷଦର ନବନିଯୁକ୍ତ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଯୁକ୍ତ 2 ପରୀକ୍ଷା ପରିଚାଳନା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେବ ବୋଲି ସେ କହିଛନ୍ତି। ପରୀକ୍ଷା ପାଇଁ ସୁପରିଚାଳନା ପାଇଁ ଆଗକୁ ସଂସ୍କାର ଆଣିବେ ବୋଲି କହିଛନ୍ତି। ତାଙ୍କୁ ଭେଟିଛନ୍ତି ଆମର ପ୍ରତିନିଧି ନିରୂପମା ବେହେରା। ଯୁକ୍ତ 2 ପରୀକ୍ଷା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ପରୀକ୍ଷାର ଠିକ 3 ମାସ ପୂର୍ବରୁ କାଉନସିଲର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଅମରେନ୍ଦ୍ର କୁମାର ପଟ୍ଟନାୟକ। ତାଙ୍କ ସହ ସିଧାସଳଖ କଥା ହେବା, ତାଙ୍କ ପାଇଁ ଆଗାମୀ ପରୀକ୍ଷା ବଡ଼ ଚ୍ୟାଲେଞ୍ଜ ହେବ କି, ତାକୁ ନେଇ ମଧ୍ୟ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଦେବି। ସାର୍, ଆପଣ ପ୍ରଥମ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯୁକ୍ତ 2 ପରୀକ୍ଷା କଥା ମନକୁ ଆସିଲେ ପ୍ରଥମେ ବିଭ୍ରାଟ କଥା ମନକୁ ଆସେ, ସେ ପ୍ରଶ୍ନପତ୍ର ବିଭ୍ରାଟ ହେଉ ନା କାହିଁକି, ମୂଲ୍ୟାୟନ ହେଉ ତାପରେ ଫଳ ପ୍ରକାଶନ କଥା ହେଉ, ସବୁଥିରେ ବିଭ୍ରାଟ ଦେଖିବାକୁ ମିଳେ ଯୁକ୍ତ 2 ବୋର୍ଡରେ। ତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ କି ପରୀକ୍ଷା ପରିଚାଳନା କରିବାଟା? ପରୀକ୍ଷା ପରିଚାଳନା ସବୁବେଳେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏବଂ ଯେହେତୁ ଏଇଟା ଓଡ଼ିଶା ସାରା ବ୍ୟାପ୍ତ, ତ ଏଥିରେ ହ୍ୟୁମାନ ଏରର୍ ବହୁ ସମୟରେ ରହିବାର ସମ୍ଭାବନା ରହୁଛି। ତେଣୁ ଇଚ୍ଛାକୃତ ଭାବରେ କୌଣସି ଜାଗାରେ କେହି କେବେ ତ୍ରୁଟି କରିବା ପାଇଁ ଚାହେଁନି। ତେଣୁ ପରୀକ୍ଷା କଣ୍ଡକ୍ଟ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଜାନୁଆରୀରୁ ହୁଏତ ଆମର ପ୍ରାକ୍ଟିକାଲ ପରୀକ୍ଷା ଷ୍ଟାର୍ଟ ହେବ, ଏବଂ ମାର୍ଚ୍ଚରେ ଥିଓରି ପେପର୍ସ ମାନ ହେବ। ସେଥିପାଇଁ ବର୍ତ୍ତମାନଠୁ ମଧ୍ୟ ପ୍ରସ୍ତୁତି ଚାଲିଛି। ସାର୍, ଗତ ବର୍ଷ ଆମେ ଯଦି ଦେଖିବା ଯେ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇକି ଏକ ତୁମୂଳ କାଣ୍ଡ ହୋଇଥିଲା, ତ ଚଳିତ ବର୍ଷ ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଆପଣ କିଛି ନୂଆ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି କି? ନିଶ୍ଚିତ ଭାବରେ ସବୁବେଳେ ଆପଣ ଦେଖନ୍ତୁ, ଆଗରୁ କ୍ୱେଶ୍ଚିନ୍ ପେପର୍ସ ଗୁଡ଼ା ବହୁତ ଦିନ ଆଗରୁ ପଠାଇ ଦିଆ ହେଉଥିଲା, କିନ୍ତୁ ବର୍ତ୍ତମାନ ପରୀକ୍ଷା ହେବାର କିଛି ଗୋଟେ କି 2 ଦିନ ପୂର୍ବରୁ, ଏବଂ ସେମ୍ ଡେରେ ମଧ୍ୟ ପାଖଆଖ କଲେଜ ଆସିକି ନେଉଛନ୍ତି। ତେଣୁ ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆ ହେଉଛି। ସାର୍, ଚଳିତ ବର୍ଷ ଠାରୁ ନୂଆ ଫର୍ମାଟରେ ଯୁକ୍ତ 2 ଛାତ୍ରଛାତ୍ରୀ ପରୀକ୍ଷା ଦେବେ, କିନ୍ତୁ ମୂଳରୁ ହିଁ ଅବ୍ୟବସ୍ଥା ରହିଥିବା ଅଭିଯୋଗ ଆସୁଛି, ଯେମିତିକି ନୂଆ ଫର୍ମାଟ ପର୍ଯ୍ୟନ୍ତ ତାଙ୍କୁ ଯୋଗାଇ ଦିଆଯାଏ ଏବଂ ଫର୍ମ ଫିଲ୍ଅପ୍ ମଧ୍ୟ ଶେଷ ହୋଇଗଲାଣି, ତ ଅଭିଯୋଗ ଆସୁଛି, ତ ସେ ନେଇକି ମଧ୍ୟ ସଂସ୍କାର ଅଣାଯିବ କି? ପିଲାଙ୍କ ପାଖକୁ କିଭଳି ଭାବେ ନୂଆ ଫର୍ମାଟ ଶୀଘ୍ର ପହଞ୍ଚିବ, କୌଣସି ସଂସ୍କାର ଆସିବ? ମୁଁ ଆଲୋଚନା କଲାପରେ, ବିଭାଗ ଆମର ଯେଉଁମାନେ ଅଛନ୍ତି, ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କଲାପରେ ଏହାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶେଷ କ୍ୱେଶ୍ଚିନ୍ ସାର୍ ଆପଣଙ୍କ ପାଇଁ ରହିବ ଯେ କାଉନସିଲ୍ ପରିସରରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତ ଆପଣ ନିଶ୍ଚୟ ଭାବୁଛନ୍ତି ଯେ ନାଇଁ ପରୀକ୍ଷା ପରିଚାଳନା ପାଇଁ ଶାସନର ଆବଶ୍ୟକତା ଅଛି, ଯେଉଁଥିପାଇଁ ଆଜି ଆପଣ ଆଜି ଏଠି ବସିଛନ୍ତି? ନାଇଁ, ଏଇଟା ତ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ, ତେଣୁ ସରକାର ଯେତେବେଳେ ବିବେଚନା କରିଛନ୍ତି ଏବଂ ମୋତେ ପଠାଇଛନ୍ତି, ମୁଁ ମୋର ନିଶ୍ଚିତ ଭାବରେ ଧ୍ୟାନ ଦେବି, ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକରେ କିଛି ଆମର ଦୋଷ ତ୍ରୁଟି ରହୁଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ସିଧାସଳଖ ନବନିଯୁକ୍ତ ଅଧ୍ୟକ୍ଷଙ୍କ ସହିତ ଆମେ କଥା ହେଉଥିଲେ, ଏବଂ ଆଗକୁ ପରୀକ୍ଷା ଥିବାରୁ ମଧ୍ୟ ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, ଓ ତାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ପରିଚାଳନା କରିବେ ତାହା ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ତାଙ୍କର ପ୍ରଥମ ଦିନ ହେଲେ ମଧ୍ୟ ସେ ନେଇ ସେମାନେ ନବନିଯୁକ୍ତ ଅଧ୍ୟକ୍ଷ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଥିବା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୂପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।